ହ୍ୟାଲୋ, କେମିତି ଅଛନ୍ତି? ଶୁଣନ୍ତୁ, ଏ ଜୀବନ ଆମକୁ ଗୋଟେ ଥର ମିଳିଛି ନା ଥରେ। ଆର ଜନ୍ମରେ ଆମେ ଜନ୍ମ ହେବା କି ନ ହେବା, ସେଟା ଆମେ ଜାଣିନେ। କିନ୍ତୁ ଗୋଟେ କଥା ଶୁଣନ୍ତୁ, ଏ ଜନ୍ମରେ ଆମର ଯିଏ ଭାଇ ହେଇଛି, ଯିଏ ବାପା ହେଇଛନ୍ତି, ଯିଏ ମା ହେଇଛନ୍ତି, ଯିଏ ପୁଅ ହେଇଛି କି ଯିଏ ଝିଅ ହେଇଛି, କି ଖୁଡ଼ି, କାକା, ଯିଏ ସମସ୍ତେ ଯେଉଁମାନେ ଆମ ସଂସ୍ପର୍ଶରେ ଆସୁଛନ୍ତି ନା, ଆମେ ତାଙ୍କୁ କେବେ ହରେଇବାର ନାହିଁ। ସେମାନେ ଯାହା ବି କିଛି କହିଦେଲେ, ଧର କିଏ ଆମକୁ ଗାଳି କରିଦେଲା, କିଏ ଆମର ଖରାପ ବି ଭାବିଦେଲା, ଭାଇ, କିଛି ନାହିଁ। କେହି ଏଠି ବଞ୍ଚିବାର ହିଁ ନାହିଁ। ଯଦି ଲୋକ ବଞ୍ଚିକି ଯାଆନ୍ତା, ଲାଇଫ୍ ଲଙ୍ଗ୍ ରହିଯାଆନ୍ତେ ସବୁ ଜିନିଷକୁ ନେଇକି। ଏଠି କିଛି ନାହିଁ। ଗୋଟେ ଜିନିଷ ହେଲା, ଆମେ ସମସ୍ତେ ଯିବା, ଏଇଟା ହିଁ ଫାଇନାଲ୍। ତ ସେଥିପାଇଁ ଏଇ ଜନ୍ମରେ ଯେଉଁ ରିଲେସନସିପ୍ଟା ମିଳିଛି, ବାପା, ମା, କାକା, ଖୁଡ଼ି, ଭାଇ, ଭଉଣୀ, ଦାଦା, ଅଜା, ଭାଇ, ସାଙ୍ଗମାନେ, କାହାରିକୁ ଆମେ ମିସ୍ କରିବାନି। ସମସ୍ତଙ୍କ ସହିତ ଏମିତି ରହିଯିବା ଯେ ଆରେ ଭାଇ, ଆତ୍ମା ଆମର, ଆମେ କେବେ ମରିବାନି। ସେଥିପାଇଁ ଗୋଟେ ଜିନିଷ ହେଲା, ଏଇ ଜନ୍ମର ଯେ ଏଇ ବଡ଼ିଟା ଯେ ରିଲେସନସିପ୍ରେ ଅଛି ନା, ତାକୁ ତ ତୁମେ ବଞ୍ଚିବା ପାଇଁ ଦିଅ। ତାକୁ ସବୁ ଜିନିଷ ଏନ୍ଜୟ କରିକି ଛାଡ଼, ଯେମିତି ତୁମକୁ ଆଉ ଲାଇଫ୍ରେ କେବେ ଜନ୍ମ ନେବା ପାଇଁ ପଡ଼ିବନି। ଭଲ କର୍ମରେ, not କି ଖରାପ। ବୋଲ ଜୟ ଜଗନ୍ନାଥ।